ଡବା ଗ୍ରାମାଞ୍ଚଳ ଏବେ ଦୁର୍ବୃତ୍ତଙ୍କ ଟାର୍ଗେଟରେ ଏଟିଏମ୍। କେତେବେଳେ ଏଟିଏମ୍ ତାଡ଼ି ବିଫଳ ହେଉଛନ୍ତି ତ ଆଉ କେତେବେଳେ ଏଟିଏମ୍ର ଆନୁଷଙ୍ଗିକ ସାମଗ୍ରୀ ଚୋରି କରି ନେଉଛନ୍ତି। ଗୋଟିଏ ପଟେ ଏଟିଏମ୍ରେ ଚବିଶ ଘଣ୍ଟା ସୁରକ୍ଷା ବ୍ୟବସ୍ଥା ଫେଲ୍ ମାରିଥିବା ବେଳେ ଅନ୍ୟପଟେ ପୋଲିସ ପ୍ୟାଟ୍ରୋଲିଂକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଗତ ଏପ୍ରିଲ ମାସରେ କେନ୍ଦ୍ରାପଡ଼ା ସଦର ଟାଉନ୍ ଥାନା ଅଞ୍ଚଳରେ ବିଭିନ୍ନ ବ୍ୟାଙ୍କ ଏଟିଏମ୍ ତଡ଼ା ହୋଇଥିବା ନେଇ ଅଭିଯୋଗ ହୋଇଥିଲା। ଗୋଟିଏ ଏଟିଏମ୍ ତାଡ଼ି ଟଙ୍କା ଲୁଟ୍ କରିବାକୁ ଚେଷ୍ଟା କରି ବିଫଳ ହୋଇ ୟୁପିଏସ୍ ବ୍ୟାଟେରୀଠାରୁ ଆରମ୍ଭ କରି ଅନ୍ୟାନ୍ୟ ଆନୁଷଙ୍ଗିକ ସାମଗ୍ରୀ ଚୋରି କରି ନେଇଯାଇଥିଲେ ଲୁଚେରା। ସେହିଭଳି ଗତ ଫେବୃଆରୀ 22 ତାରିଖରେ ଗୋପହାଟ ଛକ ନିକଟରେ ଥିବା ଅନ୍ୟ ଏକ ଏସ୍ବିଆଇ ଏଟିଏମ୍ରୁ ବ୍ୟାଟେରୀ ଚୋରି ହୋଇଥିଲା। ଏହାପରେ ଗତ 29 ତାରିଖରେ ଜଜାଙ୍ଗସ୍ଥିତ ଏସ୍ପି ଅଫିସ୍ ଆଗରେ ଥିବା ଏସ୍ବିଆଇ ଏଟିଏମ୍ରୁ ଦୁର୍ବୃତ୍ତମାନେ ପଛ କବାଟ ଭାଙ୍ଗି 12 ଭୋଲ୍ଟର 8ଟି ୟୁପିଏସ୍ ବ୍ୟାଟେରୀ ଚୋରି କରି ନେଇଥିବା ସଦର ଥାନାରେ ଏତଲା ଦିଆଯାଇଛି। ଏହାସହ ମୀରପାଟଣାରେ ଥିବା ଆଉ ଏକ ଏସ୍ବିଆଇ ଏଟିଏମ୍କୁ ତାଡ଼ି ଚୋରି କରିବାକୁ ଉଦ୍ୟମ କରି ବିଫଳ ହୋଇଥିବା ନେଇ ଟାଉନ୍ ଥାନାରେ ବ୍ୟାଙ୍କ ପକ୍ଷରୁ ଅଭିଯୋଗ ହୋଇଥିଲା। ମାତ୍ର ଏସବୁ ମାମଲାରେ ଅଭିଯୁକ୍ତଙ୍କୁ ପୋଲିସ ଧରିବାରେ ସକ୍ଷମ ହୋଇନି। ଦେଖନ୍ତୁ, ପ୍ୟାଟ୍ରୋଲିଂ ତ ଜରୁରୀ ଥିଲା, କିନ୍ତୁ କ'ଣ ହେଇଛି ନ ହେଇଛି ସେମାନେ ଡିଟେଲ୍ସ କହିପାରିବେ। ମୁଁ ତ ଆଉ ତାଙ୍କର ପ୍ୟାଟ୍ରୋଲିଂ ହେଇଛି କି ନ ହେଇଛି ସେଇଦିନ ରାତିରେ, ଯଦି ପ୍ୟାଟ୍ରୋଲିଂ ହେଇଛି କେତେବେଳେ ହେଇଛି କ'ଣ ହେଇଛି ସେଟା ସେମାନେ ଡିଟେଲ୍ସ କହିପାରିବେ। ଆମେ ସୋମବାର ସକାଳୁ ଜାଣିଲୁ, ସୋମବାର ଯେତେବେଳେ ଆମେ ଆସିଲୁ ଯେ ବ୍ରାଞ୍ଚ ଖୋଲିବାକୁ, ତ ଆମେ ଦେଖିଲା ବେଳକୁ ଯେ ଲୋକ କିଛି ଗ୍ୟାଦରିଂ ହେଇଥିଲା। ମୁଁ ପଚାରିଲି କ'ଣ ହେଇଛି, ନା ଏମିତି ଆପଣଙ୍କର ପୋଡ଼ା ଗନ୍ଧ ଆସୁଛି, ଏସି ଆସୁଛି, ସଟର୍ ଡାଉନ୍ ହେଇଛି। ମୁଁ ପୋଡ଼ାଗନ୍ଧ ଯଦି ଆସୁଛି ଖୋଲ ତାହେଲେ ଦେଖିବା କ'ଣ ହେଲା। ଦେଖିଲା ବେଳକୁ ତା ଭିତରେ ତ ପୁରା କଳା ହେଇକି ଏମିତି ଇଏ ହେଇଥିଲା। ତାପରେ ଇମିଡ଼ିଏଟଲି ମୁଁ ଇନଫର୍ମ କରିକି ଏଫ୍ଆଇଆର୍ ଦେଇଛୁ। ବର୍ତ୍ତମାନ ଏଟିଏମ୍ ଚୋରଙ୍କୁ ଧରିବାରେ ପୋଲିସ ପ୍ରଶାସନ ବିଫଳ ହେଉଛି। ପୋଲିସ ପ୍ରଶାସନର ଅଭିଯୋଗ ହେଉଛି ଯେ ଯେତେ ଜାଗାରେ ଏଟିଏମ୍ ଅଛି ସବୁ ଜାଗାରେ ଏଟିଏମ୍ ବ୍ୟାଙ୍କ ସେଠି ସିକ୍ୟୁରିଟି ଗାର୍ଡ଼ ଲଗାଉ, ସେଠି ଆଲାର୍ମ ଲଗାଉ, ସେଠି ଆଉ ସବୁ ଆନୁଷଙ୍ଗିକ ଜିନିଷ ଲଗାଉ, ତାପରେ ଯଦି ଚୋରି ହେବ ତାହେଲେ ଆମେ ଦାୟୀ ରହିବୁ। କେନ୍ଦ୍ରାପଡ଼ା ଜିଲ୍ଲାରେ ଛତୁ ଭଳିଆ ବର୍ତ୍ତମାନ ଥାନା ହୋଇଗଲା। ଆଗେ 4-5ଟି ଥାନାରେ କେନ୍ଦ୍ରାପଡ଼ା ଜିଲ୍ଲା ଚାଲୁଥିଲା, ବର୍ତ୍ତମାନ 20 ପର୍ଯ୍ୟନ୍ତ ଥାନା ଗଲାଣି, ଥାନାରେ କିନ୍ତୁ ଷ୍ଟାଫ୍ ନାହାନ୍ତି। ଗତ 2 ମାସ ପରେ ପୁଣି ଥରେ ସଦର ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇ ଲକ୍ଷ ଲକ୍ଷ ଟଙ୍କା ଏଟିଏମ୍ ତାଡ଼ି ଲୁଟିବା ସହିତ ପ୍ରମାଣ ନଷ୍ଟ ପାଇଁ କାଉଣ୍ଟରରେ ନିଆଁ ଲଗାଇ ପୋଡ଼ି ଦେଉଛନ୍ତି। ଏମିତିକି ଏଟିଏମ୍ କାଉଣ୍ଟରରେ ସିସିଟିଭିକୁ ଭାଙ୍ଗି ଚୁର୍ମାର କରିଦେଇଛନ୍ତି। ସଦର ଥାନା ଅଧୀନ ଠାକୁରପାଟଣା ୟୁକୋ ବ୍ୟାଙ୍କ ଏଟିଏମ୍ରୁ ବିଳମ୍ବିତ ରାତ୍ରିରେ 9,22,000 ଟଙ୍କା ଲୁଟ୍ ହୋଇଛି। ସମାନ ଭାବରେ ଫେବୃଆରୀ ମାସରେ କେନ୍ଦ୍ରାପଡ଼ାର ଆଳି ଅଞ୍ଚଳରେ, ନିଆଳହାଟ ଏବଂ ପତ୍ରପୁର ଅଞ୍ଚଳରେ ଏଟିଏମ୍ରୁ 42 ଲକ୍ଷରୁ ଅଧିକ ଟଙ୍କା ଲୁଟି ନେଇଛନ୍ତି। ଏହିସବୁ ଲୁଟ୍ ପଛରେ ବିହାରୀ ଗ୍ୟାଙ୍ଗର ସଦସ୍ୟ ସାମିଲ ଥିବା ନେଇ ପୋଲିସ ସନ୍ଦେହ କରୁଛି। 6 ମାସ ଭିତରେ 6ଟି ଏଟିଏମ୍ରୁ ଚୋରି ଏବଂ ସିସିଟିଭିରେ ଚୋରମାନଙ୍କର କାର୍ଯ୍ୟକଳାପର ଦୃଶ୍ୟ କଏଦ ହୋଇଥିଲେ ମଧ୍ୟ ପୋଲିସର ନିରାପତ୍ତା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପୋଲିସର ପେଟ୍ରୋଲିଂ ଢିଲା ହେଉଛି, ଯାହାଦ୍ୱାରା କି ଚୋରମାନେ ତାଙ୍କର ସୁବିଧା ପାଉଛନ୍ତି, ଏଟିଏମ୍ ଲୁଟ୍ କରୁଛନ୍ତି। ଦୁଃଖ ଲାଗୁଛି, 6 ମାସ ଭିତରେ 6-6ଟା ଏଟିଏମ୍ ଲୁଟ୍ ସରିଲାଣି କେନ୍ଦ୍ରାପଡ଼ା ଜିଲ୍ଲାରେ, ଏବଂ ଏଥିରେ ବ୍ୟାଙ୍କ କର୍ତ୍ତୃପକ୍ଷ ମଧ୍ୟ ଚୁପ୍ ରହୁଛନ୍ତି। ସେମାନେ ମଧ୍ୟ ତାଙ୍କର ସିକ୍ୟୁରିଟି ଗାର୍ଡ଼ ଦେଉନାହାନ୍ତି। ଯେତେବେଳେ ପୋଲିସ ତାର ପ୍ରହରା ଯେତିକି ଦେବା କଥା ଦେଲା ବେଳକୁ ବ୍ୟାଙ୍କ ତାର ସିକ୍ୟୁରିଟି ଦେଉନାହିଁ। ଏଠି ବ୍ୟାଙ୍କ ଯେତିକି ଦୋଷୀ ସେତିକି ପୋଲିସ ଡିପାର୍ଟମେଣ୍ଟ ମଧ୍ୟ ଦୋଷୀ। ତେଣୁ ସବୁଆଡ଼େ ଗାର୍ଡ଼ କରିବା ସମ୍ଭବନି, ଗୋଟେ ଗାଇଡ଼ଲାଇନ୍ ଅଛି, ବ୍ୟାଙ୍କବାଲା ତାଙ୍କର ଷ୍ଟାଫ୍ ତାଙ୍କର ସିକ୍ୟୁରିଟି ଗାର୍ଡ଼ ଦେବା କଥା। ଯଦି ବି ସେମାନେ ନ ଦେଇପାରୁଛନ୍ତି, ଆମକୁ ବି ଯଦି ଆମର ହୋମଗାର୍ଡ଼ ଚାହାନ୍ତି, ସେମାନେ ଯଦି ଟଙ୍କା ଡିପୋଜିଟ୍ କରନ୍ତି ଆମେ ବି ହୋମଗାର୍ଡ଼ ଦେଇପାରନ୍ତୁ, ସେଟା ବି ସେମାନେ କରୁନାହାନ୍ତି। ଆଉ ଯେଉଁଠି ଆମର ଗୋଟେ ଗୋପରେ କେସ୍ ହେଇଥିଲା, ସେ କେସ୍ଟା ବ୍ୟାଙ୍କ ଯେଉଁ ହେଇଥିଲା, ତାଙ୍କର ବ୍ୟାଟେରୀ ଚୋରି ଥିଲା, 6ଟା ବ୍ୟାଟେରୀ ଚୋରି ଥିଲା, ସେ କେସ୍ଟା ବି ଡିଟେକ୍ସନ୍ ହେଇଛି। ଆମର 6ଟାରେ ଗୋଟେ ହେଇଥିଲା, ସେଟା ବି ଡିଟେକ୍ସନ୍ ହେଇଛି। ଆଉ ଯେଉଁ କେସ୍ ଗୁଡ଼ାକ ଆମେ କେସ୍ ତା କରୁଛୁ ଏବଂ ଅନେଷ୍ଟଲି ଏବଂ ସିନ୍ସିୟରଲି ଚେଷ୍ଟା କରୁଛୁ ଡିଟେକ୍ସନ୍ କରିବା ପାଇଁ, ଆମେ ମଧ୍ୟ ଡିଟେକ୍ସନ୍ କରିବା, ଆମେ ୟୁ ଆର୍ ହୋପଫୁଲ୍ ଦାଟ୍ ଦ କେସ୍ ବି ଡିଟେକ୍ଟେଡ୍। ଏଟିଏମ୍ ଲୁଟ୍କୁ ନେଇ ଜିଲ୍ଲାରେ ସକ୍ରିୟ ହୋଇପଡ଼ିଥିବା ବିହାରୀ ଗ୍ୟାଙ୍ଗକୁ ଧରିବାରେ ପୋଲିସ କେତେଦୂର ସକ୍ଷମ ହେଉଛି ତାହା ହିଁ ଜନସାଧାରଣଙ୍କ ଅପେକ୍ଷା। କେନ୍ଦ୍ରାପଡ଼ାରୁ ସୁଶାନ୍ତ ନାୟକ, ଅର୍ଗସ୍ ନ୍ୟୁଜ୍।